ଯାହାକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଚିକେନ୍ ପକୋଡ଼ା ଛାଣୁଛୁ। ଯାହାକି ଆମେ ଯେଉଁଟା ଭୋଜି କରୁଛୁ ଜାଣିଛନ୍ତି, ଇଏ ଏକ ଭୂତିଆ ଏରିଆ। ଜଷ୍ଟ 2 ମାସ ତଳେ ଏଇଠି ଜଣେ ମୃତ୍ୟୁବରଣ କରିଥିଲା। ଚାଲନ୍ତୁ, ସେଇ ଜାଗାକୁ ଆପଣ ଦେଖେଇଦେବି। ଇଏ ହେଉଛି ସ୍କୁଲ, ଯାହାକି ଜଣେ ପଇଡ଼ ତୋଳୁଥିବାରୁ ତାଙ୍କ ଗୋଡ଼ ସ୍ଲିପ୍ ହେବାରୁ ସେ ପଛପଟେ ପଡ଼ିକି ତାଙ୍କ ପ୍ରାଣ ତ୍ୟାଗ କରିଥିଲେ, ଯାହାକି ବହୁତ ଡେଞ୍ଜରିୟସ୍ ଜାଗା। ଏଠାରେ କୁହନ୍ତି, ମରିବା ପରେ କିଛି ବିଲେଇ ଆସିକି ଏଠି ଚିଲ୍ଲାନ୍ତି। ସେଇଦିନ ସେଇଦିନଠୁ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଦିନ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ସିସିଟିଭି କ୍ୟାମେରା ବି ସେ ଆଗରେ ଲାଗିଯାଇଛି, ଯାହାକି ସେଇଠାରେ ଆମେ ଭୋଜି କରୁଛୁ। ଦେଖନ୍ତୁ, ଇଏ ପୁରା ସ୍କୁଲର ନଜାରା। ଆପଣମାନେ ଯଦି ଦେଖିପାରିବେ, ଦେଖନ୍ତୁ, ଇଏ ହେଉଛି ସ୍କୁଲର ନଜାରା। ଯାହାକି ଆପଣମାନେ ଦେଖିପାରୁଥିବେ, ମୁଁ ଦୂରକୁ ଆସିଯାଇଛି। ଗୋଟିଏ ପରେ ଗୋଟିଏ ନଜାରା ଦେଖାଉଛି, ଦେଖନ୍ତୁ। ଇଏ ସାଧାରଣତଃ ଭାବରେ ଦେଖିପାରୁଥିବେ ଏ ଗଛ, ଯାହାକି ଇଏ ହେଉଛି ଯେଉଁ ଦୋଳି। ଏବେ ଏବେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ଗୋଟେ ଚିତ୍ର ବନା ହେଇଛି, ଯାହାକି ଦେବଦେବ ମହାଦେବଙ୍କର ଚିତ୍ର, ଯାହାକି ପ୍ରଥମେ ପ୍ରଣାମ କରିକି ଆଗକୁ ବଢ଼ିବା। ଦେଖିପାରୁଥିବେ, ଦେଖନ୍ତୁ, ଫୁଲ ଦେଖନ୍ତୁ, ଫୁଲ ଫଟୋକୁ ଦେଖ, ଦେଖି ଦେଖୁଛନ୍ତି, ଦେଖିପାରୁଥିବେ। ଏବେ ଆଗକୁ ବଢ଼ିବା, ଯୋଉଠି ଗଛ ଅଛି ସେଠାକୁ ଯିବା। ମୁଁ ମାତ୍ର ଏକ ଅଛି, ଆଉ କେହି ନାହିଁ ମୋ ପାଖରେ। ସବୁ ସେଇ ଚୁଲିଟାରେ ବସିଛନ୍ତି, ଦେଖିପାରୁଥିବେ। ଇଏ ଦେଖନ୍ତୁ ସ୍କୁଲର ନଜାରା। ସବୁ କବାଟ ବନ୍ଦ ଅଛି, ମୁଁ ଏକା ଯାଉଛି, ଯାହାକି ଆଉ ବହୁତ ଡରାନା ସିନ୍, ଯାହାକି ଦେଖିପାରୁଥିବେ। ଇଏ ଦେଖନ୍ତୁ, ଘଣ୍ଟା କଣ୍ଟା ସବୁ ଅଛି, ଯାହାକି ଆମେ ଫାଇନାଲି ପାଖକୁ ଆସିଗଲେଣି, ଯେଉଁ ଗଛଟେ ସେ ମୃତ୍ୟୁବରଣ କରିଥିଲେ ସେଇ ପାଖକୁ। ଦେଖନ୍ତୁ, ନଳକୂପ ପାଖରେ ଦେଖନ୍ତୁ ଏଇ ପଇଡ଼ ଗଛ, ଯାହାକି ଆପଣମାନଙ୍କୁ ଦେଖାଉଛି, ଏଇଠି ପଡ଼ିଥିଲେ। ତାପରେ ଆମେ ଆଗକୁ ଆସି ଗଲୁ, ଯାହାଦ୍ୱାରା କି ଆମକୁ ଭୟ ବି ଲାଗିଥିଲା, କିନ୍ତୁ ଆମେ ଆଗକୁ ଚାଲୁ। ଦେଖନ୍ତୁ, ଇଏ କରଡ଼େଇ ସ୍କୁଲ, ଯାହାକି ଆପଣଙ୍କୁ ଭୟଭୀତ କରିପାରେ। ରାତିରେ ନ ଆସିବାଟା, କାହିଁକିନା ଆମେ ବହୁତ ଗୁଡ଼ିଏ ପିଲା ଥିଲେ ବୋଲି ସେଥିପାଇଁ ଡରିଲୁନି। ଯଦି ଏକା ଯିବେ, ବହୁତ ଡରିଯିବେ। ସେଇଟା କରିଦେଲୁ, କବାଇଟା କରିଦେଲୁ। ଏଇଠି ଦେଇଥା ଯାଉଛି, ଏଇଟା ତ ବଡ଼ ହେଇଯାଉଛି ନା।